ପୋଡ଼ି ଯାଉଛି ନା ତାକୁ ଥଣ୍ଡା ହେଇଯାଇଛି। ମୋ ପୁଅ ବି ଯାଉଛି ତୁଳସୀ ପତ୍ର ମହୁ ଦେବି ଏଥିରେ ମହୁ ନେଇ ଆସିଛି। ଏ ତୁଳସୀ ପତ୍ର ପଡ଼ିଥିଲା ଏଥିରେ ତାକୁ ଛେଚିବି। ହେଇଗଲା ତୁଳସୀ ପତ୍ର ମହୁ। ବୋଉ ଗାଧେଇବାକୁ ପଳେଇଲେ ମୁଁ କହିଲି ସେଇ ସାଇଜ୍ ନେଇ ଆସିଲି। ସେମାନଙ୍କୁ ସବୁ ଡାକ ସେମାନେ ଖାଇବେ। ଗୁଡ଼୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଚାଲି ଆଜିର ଭିଡ଼ିଓ ଷ୍ଟାର୍ଟ କରିବି। ସମସ୍ତଙ୍କ ପାଇଁ ଖାଇବାକୁ ଉପରକୁ ନେଇ ଆସିଛି। ତଳେ କେହି ନାହାନ୍ତି, ଛୁଆ ବି ଖାଇନାହାନ୍ତି। ଏକାଠି ମୁଁ ସମସ୍ତଙ୍କ ପାଇଁ ଖାଇବାକୁ ନେଇ ଆସିଛି। ଦେଖନ୍ତୁ ରିଷିର ବାବାଙ୍କ ପାଇଁ, ସେ ବି ଛତୁଆ କ୍ଷୀର ଛତୁଆ, ଏଇଟା ରିଷିର କ୍ଷୀର ଥୁଆ ହେଇଛି, ସେ ଖାଇବ। ଗୁଗୁର ଅମୁଲ ଖାଇବ, ସେ ଏଇଠି ଅଛି ଅମୁଲ ଛତୁଆ, ସେ ଖାଇବ। ତାର ତାର ଚାମଚ ଥୁଆ ହେଇଛି। ଗୁଗୁ ଆସ ଖାଇବ, ଆସ। ବ୍ରଶ କରିକି କୁଡ଼ିଙ୍ଗା ରୁମ୍ରେ ସବୁ ବସିଛନ୍ତି। ଆରେ ମୁଁ ଖାଇବା ଫେଣ୍ଟିଲାଣି। ଘରକୁ ଆସିବ, ତା କ୍ୱେଶ୍ଚିନ୍ ପେପର୍ ସବୁ ନେଇକି ଯିବ, କ୍ୱେଶ୍ଚିନ୍ ଆନ୍ସର୍ ସିଟ୍ରେ। ଏ ତତେ, ତୁ ବ୍ରଶ କଲଣି ଟି? ଇଏ ବ୍ରଶ କରିଛି ନା ବ୍ରଶ କରିନି? ପୁଅକୁ ନେଇକି ଖାଇବ। ମୁଁ କ'ଣ କହୁଛି ଶୁଭା ହେଉଛି ତୁ ବୁଝିପାରୁଛୁ ଟି? ଏଇ ବାବା ବୁଝିପାରୁଛୁ ଟି? ଯଦି ତୁ 2 ବର୍ଷ ଟିକେ କଷ୍ଟ କରିଦେବୁ ତାହେଲେ ତତେ ଋତୁପଲ୍ଲୀ ନହେଲେ ଆଦର୍ଶ ବିଦ୍ୟାଳୟରେ ପାଇଯିବୁ, ହେଲା? ଟିକେ 2 ବର୍ଷ କଷ୍ଟ କରିଦେ, ବୁଝିପାରୁଛୁ ଟି? ଗୁନୁ ତୁ ବୁଝିପାରୁଛୁ? ବାବା ଦିଅ ମତେ। ଗୁଗୁରା କି ପାପାଲ ଆଇଲୁ, ମୁଁ ଧନୁଟା ଆଇଲୁ। ମୁଁ ଧନ ଦେହ ହବ ନାହିଁ, ଥଣ୍ଡା ହେଇଯାଇଛି। ଟିକେ ହାଏ କହିଦେଉ ଟି, କହିବ ନାଇଁ ଦୁଷ୍ଟଟା ଲୋ। ରିଷି ଆଜି ସ୍କୁଲ ଯିବ, 2 ବର୍ଷ ପରେ ସ୍କୁଲ ଯିବ। ତାର କ୍ଲାସ୍ 3 ହେଇଗଲା। ତାର 10ଟାରୁ ଗୋଟେ ଯିବ କ୍ଲାସ୍, 10ଟାରୁ ଯିବ। ଆଉ ତାର ପ୍ରିପାରେସନ୍ ଚାଲିଛି। ତା ୟୁନିଫର୍ମ ଛୋଟ ହେଇଯାଇଛି, ୟୁନିଫର୍ମ ବି କାଲି ଯାଇଥିଲା। ୟୁନିଫର୍ମ ଦିଆହେଇଛି ସ୍କୁଲରେ, ମନା କଲେ ଏବେ ୟୁନିଫର୍ମ ଦେଇ ହେବନି, ପଛରେ ନେଇଯିବ। ଏଇନା ଜେନେରାଲ ଡ୍ରେସ୍ରେ ଆସିବ। ଆଉ ମୋତେ ମୋ ଟିଫିନ୍ ଫିଫିନ୍ ସବୁ ସଜାଡ଼ିକି ଥିବ। ମୁଁ କହିଲି ମୁଁ ତତେ ଟିଫିନ୍ ଦେବିନି, ପଲିଥିନ୍ରେ ବାନ୍ଧିକି ଦେବି। ତ ଟିଫିନ୍ କୁଆଡ଼େ ପଡ଼ିଛି 2 ବର୍ଷ ହେଲାଣି, ଆଉ ଗୋଟେ ନୂଆ ଟିଫିନ୍ଟେ ଆସିଛି, ଦିଆ ହବ। ଟିଫିନ୍ ଦେବିନି ତତେ, ପଲିଥିନ୍ରେ ବାନ୍ଧିକି ଦେଇଦେବି। ବାଡ଼ିଆ ବାଡ଼ି ହଉଛନ୍ତି। ତୁ ଯିବୁ, ତୁ ଯିବୁ, ଆସେ ଗୁଗୁ। ଗୁଗୁ ଗୁଗୁ ପାଠ ପଢ଼ିବାକୁ ଯିବ, ତାର ବ୍ୟାଗ ରେଡି ହେଇଗଲାଣି ତାକୁ। ଏଇ ଚାଲ, ତୋ ସ୍କୁଲ ବସ୍ ଆସିଲା, ତୁ ତତେ ଚାଲ ଛାଡ଼ି ଦେଇକି ଆସିବୁ। ଚାଲ ଯାଉଛୁ ପଢ଼ିବାକୁ। ଦୁଷ୍ଟ ଅଛି, ଯାଉଛୁ ତାକୁ ଛାଡ଼ି ଦେଇକି ଆସିବୁ। ଚାଲ ଚାଲ, ବସ୍ ଆସିଲା। ହଁ ମାମା ଦିଦି ଯିବ। ଗୁଗୁର କାନ୍ଦ ହଉଛି, ଯିବିନି। ଯିବୁ ଟି ପାଠ ପଢ଼ିବାକୁ?
ପାଠ ପଢ଼ିବୁ ମୋ ସୁନା ପୁଅଟା ପାଠ ପଢ଼ିଦବ ଆଉ ପାଠ ପଢ଼ିବୁ ଟି କଣ ପାଠ ପଢ଼ିବୁ କଣ ପାଠ ପଢ଼ିବୁ ମମି ଆଇଲେ ଡାକ ମମିକି ଡାକ ଏ ମମି ମମି ଆସୁନୁ ଆସ ପାଠ ପଢ଼ିବ ଯେ ପାଠ ପଢ଼ିବ ମମି ପଢ଼ିବ ତୁ ପଢ଼ିବୁ ହେଲା ଲାଇଟ୍ ମାରିବି ନାଇଁ ଲାଇଟ୍ ମାରିବୁ ଏ ସ୍କୁଲ ବସ୍ ଆସିଲେ ତୁ ବସ୍ରେ ଯିବୁ ନା ପଦବାବୁ କାର୍ରେ ଯିବୁ ତୁ ବସ୍ରେ ଯିବୁ ନା ପଦବାବୁ କାର୍ରେ ଯିବୁ ପଦବାବୁ କାର୍ରେ ଯିବ ସେ ଜାଣିପାରିଲାନି କ'ଣ ଦୂତ ହବୁନି ବିଦ୍ୟା ଚାଲ ଟାଟା ଗୁନୁମା ଟାଟା କରିଦିଅ ଚାଲି ଏବେ ଠାକୁର ପୂଜା କରିବି ଠାକୁର ପୂଜା କରିସାରେ ଆସିଗଲି ଖାଇବା ପାଇଁ ମୋର ଖାଇବା ହେଉଛି ସକାଳ ରୁଟି ଅଣ୍ଡା ଆମଲେଟ୍ ସନ୍ତୁଳା ଖାଇବ କିରେ ଏ ଗୁନୁ ରହିଥା ଗୁନୁ ରହିଥା ଭାଇ ବେଗ ନେଇଗଲା ପଢି ରିଷି ତୁ ଏବେ ଯିବୁ ଆଡମିସନ ହବ ତୋର ପାଠ ଯିବ ଗାଡି ଯାଇନି ଗାଡି ଠିଆ ହେଇଛି ବସ ପଡ଼ିକି ଆସିବୁ ତୋ ବ୍ୟାଗ ନାଇଁ ମୁଁ ତା ବ୍ୟାଗ ଟା ଧୋଇକି ଆସିଛି ସେ ବ୍ୟାଗ ନ ହବା ପର୍ଯ୍ୟନ୍ତ ସେ ଚାହା କରିସାରେ ତତେ ଖୋଲିଦେବି ଡାଲି ଦେବି ତତେ ହଉ ଲୋ ମୋ ସୁନାଟାକୁ ବାନ୍ଧି ଦେଇଥିଲ ମତେ ଧୌଡ଼େଇଲା ଆଉ କେତେ ଏଥର ଦାଣ୍ଡ ଘରକୁ ଯିଏ ଆସି ଦୌଡ଼ି ଦୌଡ଼ିକି ବାନ୍ଧି ଦେଇଛି ମୋ ଜୋଡ଼ିରେ ଏଇଠି ବନ୍ଧା ହେଇଥିଲା ମୁଁ କାମ ସବୁ ମୁଁ ତାକୁ ନେଇକି ଯିବି କୁକୁ ଶୋଇପାରୁଛି ମୁଁ ଯାଉଛି ଆଇରନ୍ ଦେଇଦେବି ଜମା ବି ଦେଖିବୁନି ଆଇରନ୍ କରିବା ପାଇଁ ଜମା ବି ଛାଡ଼ୁନି ଆଇରନ୍ କରିବା ପାଇଁ କେଜେ ଗଦା ହେଇଛି ଆଇରନ୍ ଦେବି ଶୋଇଛି ଇଏ ଟିଉସନ୍ ଯିବ ବୋଲି ଶୋଇନି ଏଇଠି ବସିକି ମୋବାଇଲ୍ ଦେଖାହେଉଛି ଆର ଭିତରେ ସବୁ ଗଦା ହେଇକି ଅଛି ଆଇରନ୍ ଦିଆହେବ ମୁଁ ଆଜି ତଳେ ପାରି ଦେଇଛି ଆଇରନ୍ ପାଇଁ ବେଡ଼ ଉପରେ ସେ ଶୋଇଛନ୍ତି ଆଇରନ୍ ଦେବି ଯାଇଛି ଷ୍ଟାର୍ଟ କରି କେଉଁ ଦିନଠୁ ଭାବୁଛି ଆଇରନ୍ ଦେବି ବୋଲି କେଉଁ ଦିନଠୁ ସବୁ ଥୁଆ ହେଲାଣି ଆଇରନ୍ ଦେବି ଦେବି ବୋଲି ଭୋଗ ଛାଡ଼ୁନି ଆଇରନ୍ ଦେବାକୁ ଚାଲିଲେ ଆଇରନ୍ ଦେବି ଆଇରନ୍ ଦେବି ଷ୍ଟାର୍ଟ ଆଇରନ୍ ଦେବି ଆଇରନ୍ ଅଧା ଦିଆ ହେଇଛି ଗୁଗୁ ଉଠିଲା ଯାଇ ତଳକୁ ରିଷି ଟିଉସନ୍ ଗଲାଣି ବୋଲି ଗୁଗୁ ଉଠିକି ପଳେଇଲି ତଳକୁ ଯାଉଛି ଦେଖିକି ସୁପର ଗଲା ପୋଛିଦେବି ବୋଉ କ'ଣ ଆଣ୍ଠୁ ଯେଉଁ ସେ ପୋଛି ପାରିବେନି ମୁଁ ଯାଉଛି ପୋଛି ଦେଉଛି ତଳ ପୋଛା ପୋଛି କରିଦେଲି ଆସିଲି ଆଇରନ୍ ଦେଇ ଫେର ଅଧାରେ ଛାଡ଼ିକି ଯାଇଥିଲି ଅଧା ଆଇରନ୍ ଦିଆହେଇଛି ଆଉ ଅଧା ପକେଇଛି ଯାଉଛି ଆଇରନ୍ ତ କମ୍ପ୍ଲିଟ୍ କରେ ବାପା ନେଇକି ଯାଇଛନ୍ତି ଗୁଗୁକୁ
आयरन मोर सरीगला जी थी आयरन करने को सरीगला एवं आपको सब आरी भितर भांगी फिर थोदेवि पचरे कबड खोल के कबड भितर रखिदेवि के सारा गदा है टाइम जैक भी हूँ पुह से छाड़ दौन कम कर बोको बहुत हईरा कर आज मड खाई बहुत जोर से गाड़ी चाबी नहीं कि गाड़ी रे ऑन करके गोटे पैसन गाड़ी रे ऑन करके ताको बेल फेल मार्ला छड़े जोर कांदा तो से बाटी ए बास्केट भितर रखीदे सब आयरन होगा पचर सजड़ा होता हम जा रूम टा ओदेवि गुगुरा देहटा भल नहीं जमा ओट खाऊन हईरा कुछ किसी खाद्य भी खाऊन भल ने चाह कर बसई से चाह पी सर कौन देखू ए से बस एबीसी दौचे एबीसी से बा एबीसी दौचे आ हा हम लगे दौचे लगे दौचे टाइम तो दुष्ट होच कहलो काई दुष्ट होच नो नो कोन यस को दुष्ट हो न बाबा तो दुष्ट हो न एत दुष्ट हूँ कौन सी कम टे कर थंडा भी थंडा को आज काश भी स्टार्ट फिर के जोर काश हो नहीं से बटल सफाई शुणु शुणु कल मुझे सफा कर तू बटल पीऊनु पानी बटल दे तू कहू घर जाक ये ओदा करू मुझे तेज ग्लास पीए दौ तू पी देवी टोटाली देवी जमा खाइबा कथा कहूनी खाऊनी खाली चॉकलेट खाऊ चॉकलेट खाइब मैंने मैंने एत जिद्दी करुचे कांदे के पूरा गड़ी जा से खोला थी नहीं? हाँ से फोन कर चल ऋषि भी तो बाबा सहित गला डॉक्टर पाखक से जो दात भांगी जाइला तो ओठ ऊपर ओठ तल जो खंडिया होता से कौन खाला बेले पड़ू कहे जाए देखापी कि देखिए तो बाबा एवं नहीं जा कुकु एते दुष्ट होची जहा पाउची तको पाठरे पुरोची जहा माने एवरीथिंग जिनस जत्ते बाड़ेले माने माने मु मते अनैब सेरे हाथ धरे पाठरे पुरी दउची ते नम सेति पई ते देहटा के बहुत खराब होई होची पूर्मी अधिक होची तर ए पाठरे पुरी पर जको अपरिष्कार हाथ तळे एमते हाथ हाथ घसुची जो दिन सब धरची असनमसना के समय देखी वाइफ हाथ पोछ पीछे तो एनी टाइम बुलू खेलु ये करे समय ता हाथटा पोछबी फिर मत लुचे कि कौन सी कागज से पटे पुरे दबो चोबौथ चोबौथ देख ला पटे कागज चोबिया होते असना जिनस चोबे दौर जहाँ फल कि तार कुर्मी भी बहुत होती बहुत टेनसन तापर एते केमते छोट पिलाटा केमते कौन करिबो मु भी जानि परमि एते दुष्ट होउछि ये कि कौन होउछि ये बेड उपर पानी ढळा ढळी करि तळे पानी माने तुई ही पड़िबू बाबा तुई पड़िबू आउ केही पड़िबनि केमते लागिला मो वीडियोटा जदि भलो लागिथिबा प्लीज लाइक कमेंट शेयर एंड सब्सक्राइब करिबे।